କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ନାଗୁପୁଡ଼ାରେ ପୁଣି ଜଣେ ଗୁରୁତର ଗର୍ଭବତୀ ମହିଳାଙ୍କୁ ପ୍ରବଳ ବର୍ଷା ସତ୍ତ୍ୱେ ଭାରରେ ବୋହି 3 କିଲୋମିଟର ଆଣିବା ପରେ ଆମ୍ବୁଲାନ୍ସ ଯୋଗେ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନାଯୋଗ୍ୟ ଯେ ଜୟପାଟଣା ବ୍ଲକରୁ ମାତ୍ର 7 କିଲୋମିଟର ଦୂରରେ ଥିବା ଏହି ନାଗୁପୁଡ଼ାରେ 500ରୁ ଉର୍ଦ୍ଧ ଆଦିବାସୀ ପରିବାର ବସବାସ କରନ୍ତି, କିନ୍ତୁ ବର୍ଷ ସାରା ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି, କାରଣ ଏହି ଗାଁକୁ ଯିବା ଆସିବାରେ ବାଧକ ସାଜୁଛି ଛଚନା ନଦୀ। ତେବେ ଦୀର୍ଘ ଦିନ ଧରି ଛଚନା ନଦୀରେ ଏକ ପୁଲ ନିର୍ମାଣ ନେଇ ଅଞ୍ଚଳବାସୀମାନେ ବିଡିଓ, ଜିଲ୍ଲାପାଳ ତଥା ବିଧାୟକଙ୍କୁ ଗୁହାରି କରି ଆସୁଥିଲେ ମଧ୍ୟ ଖାଲି ମିଛ ପ୍ରତିଶ୍ରୁତି ମିଳିଛି। ତେଣୁ ଏ ନେଇ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଓ ସାଧାରଣ ନିର୍ବାଚନରେ ଅଞ୍ଚଳବାସୀମାନେ ଭୋଟ ବର୍ଜନ ମଧ୍ୟ କରିସାରିଲେଣି, ମାତ୍ର ଏପର୍ଯ୍ୟନ୍ତ ତାଙ୍କର ସମସ୍ୟାର ସମାଧାନ ହୋଇପାରିନାହିଁ। ତେବେ ସରକାରଙ୍କ ଗାଁକୁ ଚାଲ ଏବଂ ଗାଁକୁ ଗଢ଼ ସ୍ଲୋଗାନ ପ୍ରତି ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ତ୍ତମାନ ଆଜି ଯେନ୍ ପେସେଣ୍ଟ କେ ଆଣିଛ ତାର ନାଁ କାଁ? ନା ତାର ନାଁ ହଉଛେ ରମଣୀ ନାୟକ, ତା ସ୍ୱାମୀ ନାଁ ହଉଛେ କୃଷ୍ଣଚନ୍ଦ୍ର ନାୟକ, ତାର ବୟସ ହଉଛେ 22, ତାକେ 8 ମାସ ଚାଲୁଛେ। ତ ବର୍ତ୍ତମାନ ଏଟା ପୁରା ଫାଷ୍ଟ ଗର୍ଭବତୀ? ହଁ, ଫାଷ୍ଟ ଗର୍ଭବତୀ। ତ ଆପଣମାନେ ଦଲିରେ ବାନ୍ଧିକରି ଆଣିଲେ, ଯେନ୍ଟାକି ଖଟିଆରେ ବାନ୍ଧିକରି ଆଣିଲେ, କେନ୍ କାରଣ ନେଇକରି ଆଣିଲେ? ବେଲେ ଆଜ୍ଞା, ଆମ ଗାଁ ତ ରାସ୍ତାଘାଟ କିଛି ନାଇଁ ନା, ବର୍ଷା ମାସରେ ବେଶୀ ହଇରାଣ ହଉଛନ୍, ଜ୍ୱର ପେସେଣ୍ଟ ଝାଡ଼ା ସବୁ ପେସେଣ୍ଟ ଆଜ୍ଞା ହଇରାଣ ହଉଛନ୍ ନା, ଡେଲିଭରି ମାନେ ବେଶୀ ପେସେଣ୍ଟ, ବେଲେ ଆମେ ବେଶୀ କଷ୍ଟ ନେ, ଆମେ ଡେଲିଭରି ପେସେଣ୍ଟ ଜୟପାଟଣା ହସ୍ପିଟାଲରେ ପହଞ୍ଚି ପାରୁଛୁ। ତ ନଦୀ ଏନ୍ତା ବର୍ଷା ହେଲେ ନଦୀ ନେଇକି ବେଶୀ ଆସୁଛେ, ତ କେନ୍ ଆଡ଼େ କେ ଯାଇ ନେଇ ପାର୍ବା ନା, ସେଥିଲାଗି ଗୋଟେ ପିପଲ ଗୁଡ଼ାକେ ଗୋଟେ ରାସ୍ତା ଅଛେ, ଡଙ୍ଗର ଗୋଟେ ଅଛେ, ସେ ଜଙ୍ଗଲ ଭିତରେ ନେଇକି ଆଜ୍ଞା ସେ ଖଟେନେ ତା ଦଲି ପରା ବାନ୍ଧିକିନା ଚାର ଲୋକ ଚାର ପାଟ ବୋଇକିନା ସେ ପେସେଣ୍ଟକେ କେତେ କଷ୍ଟେ ନା ଆଣିଛୁ ଆଜ୍ଞା। ଆଜି ତ ବର୍ତ୍ତମାନ ଏବେ ପେସେଣ୍ଟ ଟିକେ ସିରିୟସ୍ କଣ୍ଡିସନ ଅଛି? ହଁ, ସିରିୟସ୍ ଅଛି ସାର୍। ସେ ତ ଘରନୁ ବାହାରିଲା ବେଲେ ସେ ବାହାରୁଥିଲା, ତାପରେ ସେ କେନ୍ତା ଗୋଟେ ଖାଇ ସାଇଡ଼ରେ ପଡ଼ିଗଲା, ତ ସେ ପୁରା ସିରିୟସ୍ ହେଇଛି ଆଜ୍ଞା। ତ ଏବେ ବର୍ତ୍ତମାନ ଆଣିକରି ଜପଣା ମେଡ଼ିକାଲରେ? ହଁ, ଜପଣା ମେଡ଼ିକାଲରେ ଏବେ ପହଞ୍ଚିନି ସାର୍, 102 କଲ୍ କରୁ, 102 ଗାଡ଼ି ଆସିଲା, 102 ନେ ପିପଲ ଗୁଡ଼ାନେ ରାସ୍ତା ନେ ସେ ବ୍ରିଜ ନେ ପିପଲ ଗୁଡ଼ା ଥିଲା, ତାପରେ ହେନ ବସେଇକିନା ପେସେଣ୍ଟ କିନା ଜପଣା ହସ୍ପିଟାଲ ଆଣ। ତ କେତେ କିଲୋମିଟର ଚାଲିଲେ? ଚାଲବାର ସାର୍ ହେବା ଗୋଟେ 3 କିଲୋମିଟର, 3 କିଲୋମିଟର ହେଇଯିବା। ଡେଲିଭରି ମା ହେଲେ ଗୋଟେ ଭାରି ସିରିୟସ୍ ଅଛି ଆଜ୍ଞା, ତାକେ ନଦୀ ବର୍ଷା ରାତି ସାରା ବର୍ଷା ହେଇଗଲା, ନଦୀ ନାଳା ସବୁଆଡ଼େ ଫେରି କରି ରହିଛି, ରାସ୍ତାଘାଟ କିଛି ନାହିଁ, ରାସ୍ତାଘାଟ ପାଇଁ ଆନ୍ଦୋଳନ କରିକରି ଭୋଟ ବର୍ଜନ 2 ଥର କଲୁ, କାହିଁକି କିଏ ସରକାର ଆମର ଗ୍ରହଣ ଶୁଣବାର ନାହିଁ। ଏମିତି ପରିସ୍ଥିତିରେ ମରବା ଉପରେ ଆସି ତାକେ ଖଟିଆ ବାନ୍ଧି କରି ମୁମାର ଟିକଲ ଗୁଡ଼ା 4 କିଲୋମିଟର ଖଣ୍ଡେ ରାସ୍ତାକୁ ବୋହି କରି ଆଣିଛି, ଏବେ ଜପଣା ହସ୍ପିଟାଲରେ ଏବେ ଆଣିକରି ପହଞ୍ଚିଛୁ, ଭାରି କଷ୍ଟ, ମରବା ଉପରେ ଅଛି, କଣ୍ଡିସନ ବହୁତ ସିରିୟସ୍ ଅଛି, ତା ମୁଣ୍ଡରେ ମାଡ଼ ବାଜିଛି, ମୁଣ୍ଡରେ ମାଡ଼ ବାଜି କି ବୋଧେ ଭିତରେ ମୁଣ୍ଡ ଭିତରେ ବ୍ଲିଡ଼ିଂ ହେଉଛି, ବାନ୍ତି ହେଉଛି, ତାର କଣ୍ଡିସନଟା ବହୁତ ସିରିୟସ୍ ଅଛି। ତ ତାକୁ ବର୍ତ୍ତମାନ କେଉଁଠିକି ନିଆଯିବ, କ'ଣ କରାଯିବ? ଏବେ ତାକୁ ସବୁ ଯେତିକି ମେଡ଼ିସିନ୍ ଦିଆହେବ, ଟାଇଟ୍ ଦିଆହେଇଛି, ଇଞ୍ଜେକ୍ସନ୍ ପତ୍ର ଦିଆହେଇଛି, ଭାରି ବଣ୍ଡା ଦିଆହେଇଛି, ସେଟା ଭରି ହେଇଛି। ସେ କେତେ ମାସର ଗର୍ଭବତୀ ରହିଛନ୍ତି? ତାକୁ 8 ମାସ ସରିଲାଣି, 8 ମାସ ସରିଯାଇଛି, 36 ୱିକ୍ ହେଇଗଲାଣି। ମୋବାଇଲ କରି ସିଧା ଭିଡିଓ କରି ଚାଲ। କଳାହାଣ୍ଡି ଜିଲ୍ଲାରୁ ସୋଭିତ ଗାନ୍ଧୀଙ୍କ ସହ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ।